ବାହାଘରର ଆଜି ଏତେ ଜିନିଷ କିଣି ସାରିଲା ପରେ ମୋ ହାଲତ ଖରାପ ହେଇଯାଇଥାଏ। ନମସ୍କାର, ୱେଲକମ୍ କରୁଛି ମୋର ଏକ ନ୍ୟୁ ମିନି ବ୍ଲଗ। ଆଜି ହବ କିଛି ଏମିତି, ମୁଁ ସକାଳୁ ସକାଳୁ ଉଠିକି ଆମ ପଡ଼ିଆ ବୁଲିବାକୁ ପଳେଇ ଆସିଥିଲି। ତାପରେ ବାପାଙ୍କର କଲ୍ ଆଇଲା ସାରୁ ଲଗେଇବା ପାଇଁ, ସେଥିପାଇଁ ମୁଁ ପଳେଇ ଆସିଥିଲି ଆମ ସାରୁ ଲଗା ଜାଗାକୁ। 2 ଘଣ୍ଟା ପରେ ଆମ ସାରୁ ଲଗା ହେଇଯାଇଥିଲା। ତାପରେ ଭାଇ ମୁଁ ପଳେଇ ଆସିଥିଲୁ ବଜାରକୁ କିଛି କିଣାକିଣି କରିବା ପାଇଁ। ବାଟରେ ଗଲାବେଳେ ଦେଖିଲୁ ସୁନ୍ଦର ପଦ୍ମ ଫୁଲ ଗୁରା ଫୁଟିଥିଲା। ତାପରେ ଆମେ ବଜାରରେ ପହଞ୍ଚିକି ଆମକୁ ଭୋକ କରୁଥିଲା, ସେଥିପାଇଁ ଆମେ ଦହିବରା ଖାଇ ଦେଇଥିଲୁ। ଇଏ ମନା କରୁଥିଲା ଖାଇବାକୁ, ପୁଣି ମୋ ଠାରୁ ଛଡେଇ ଖାଇଗଲା। ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଭାଇର ଡ୍ରେସ କିଣିବାକୁ। ଆଉ ସେଠୁ କିଣିକି ଆମେ ଯେତେକ ସବୁ ପରିବା ପତ୍ର କିଣିକି ଘରକୁ ଫେରୁଥିଲୁ। ଆଉ ଘରକୁ ଆସି ଜଷ୍ଟ ପହଞ୍ଚିଥିଲୁ ତ ବୋଉ ପୁଣି କହିଲା ବଜାର ଯିବାକୁ, ସେଥିପାଇଁ ଆମ ଝିଅକୁ ନେଇ ବଜାର ପଳେଇ ଆସିଥିଲି। ଆଉ ପୁଣି ଆସି ରାସନ ଜିନିଷ ସବୁ ନେଇ ସାରିକି ଏତେ ଜୋର ଖରାରେ ଆମ ଝିଅକୁ ଭୋକ କରୁଥିଲା, ସେଥିପାଇଁ ତାକୁ ମୁଁ ଦହିବରା ଖୁଆଇ ଦେଇଥିଲି। ଆଉ ତାପରେ ଆମେ ଦହିବରା ଖାଇକି ପଳେଇ ଆସିଥିଲୁ ଘରକୁ। ଆଉ ଦେଖିଲା ବେଳୁ ମାଙ୍କଡ ତାର ପିଜୁଳି ଖାଇବାରେ ବ୍ୟସ୍ତ ଥିଲା। ଆଉ ତାପରେ ମତେ ଭୋକ କରୁଥିଲା, ମୁଁ ବିରିୟାନୀ ଖାଇ ଦେଇଥିଲି। ମୁଁ ତ ଚାଲି ବିରିୟାନୀ ଖାଇଲି। ଆଉ ତମମାନେ ଫଲୋ ସବସ୍କ୍ରାଇବ କରିକି ଯିବ।